सहनावतु सहनौ भुनक्तु सह वीर्यं करवावहै शान्ति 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 हरि विवेक चूड़ामणि श्लोक नंबर 116। अज्ञानम आलस्य जडत्व निद्रा प्रमाद मूढ़त्व मोघः तमोगुणः एते हि प्रयुक्ताः न हि व्यक्ति किंचित् निद्रा लोवत् स्तंभवत् एव तिष्ठति। अर्थात अज्ञान आलस्य जडत्व निद्रा प्रमाद निर्बुधिता इत्यादि तमोगुणर वृत्ति एगुड़िक द्वारा संश्लिष्ट पुरुष किछि हेले बुझे नाही। निद्रारे टळुथिबा मनुष्य परी बा गोटिए जड़ खंब परी अवस्थान करे। एठारे तमोगुणर प्रभावरे मनुष्यर स्वभावरे केउ भावर प्रकाश हुए ताहा कहुछंती। अज्ञानम आलस्य जडत्व निद्रा प्रमाद मूढ़त्व मोघः तमोगुणः ए सब गुड़िक होची तमोगुणर लक्षण। प्रथम होची अज्ञानम तमोगुणर लक्षण गुड़िक भितरे अज्ञान होची प्रधान। तमोगुण होची मायार आवरणी शक्तिर अन्यतम कारण। तेणु यार कार्य होची आमर ज्ञान को आवृत करिबा। अन्य सब लक्षण गुड़िक मूलत यही अज्ञान रु ही आसुची। आलस्य किसी करने को इच्छा हुए ना चुप हो बसी रहा भल लगे मन में कौन जिज्ञासा ना निज अवस्थार उन्नति करार कौन स्पृहा जड़त्व आलस्य खूब बेसी हेले आमे जड़परी हो जाऊ चलाबुला करने को भल लगे ना। निद्रा जहाँ भितर तम गुण खूब वृद्धि हुए से जेतेबेले सेतेबेले सोई पड़े। तापरे प्रमाद जहाँ करणीय ता ठीक भावरे न करिबा ओ सावधानता कामरे मन नहीं तेणु भूल हो जाइछि। मूढ़त्व बुद्धिहीनता आलस्य जड़त्व फलरे बुद्धि मध्य ठीक भावरे कार्य करूना कहउछन्ति एते हि प्रयुक्तः न हि व्यक्ति किंचित् निद्रालुवत् स्तंभवत् एव तिष्ठति। ये सब गुण गुड़िक जहाँ संगे युक्त हो किसी हेले बुझे ना कि जाने ना निद्रे टलुवा मनीष परी कि गोटे जड़ खंब परी से रो थाए बाह्य जगत संबंध में तार कौन सचेतनता ना पुणी जगतर अतीत जो सत्य ब्रह्म व आत्मा ता संबंध में तार कौन धारणा बा आग्रह ना। आउ सब दुखर विषय हो जी तमरे बुड़ी रही भितर यही अवस्था बाहर कौन सी चेष्टा जगे ना। श्लोक नंबर 117। सत्व विशुद्ध जलवत् तथा ताभ्यां मिलित्वा शरणाय कल्पते यत्र आत्मबिंब प्रतिबिंबित सन् प्रकाशयति अर्क इव अखिलं जडं। अर्थात सत्वगुण विशुद्ध जल पर स्वच्छ किंतु यह रज और तमगुण संगे मिलित हो जीवर संसार यातायातर निमित्त हुए। यह सत्वगुण से शुद्ध चैतन्य स्वरूप आत्मा प्रतिफलित हो सूर्यपरी समग्र जड़ जगत को प्रकाश करती। वर्तमान सत्वगुण विषय कहते सत्वगुण आमर सुख उत्पन्न करे ज्ञान उत्पन्न करे तथापि यह मध्य आमर संसार बंधनर कारण होता है। स्वामीजी जपरी कही सुनार सिकुड़ी मध्य सिकुड़ी ताहा मनीष को बांधि रखिपे सत्वगुण सुनार सिकुड़ी सदृश कहते सत्व विशुद्ध जयलवत् तथापि ताभ्यां मिलित्वा शरणाय कल्पते एठारे ताभ्यां कहले बुझाए रज और तमगुण संगरे सत्वगुण जदि विशुद्ध जलपरी तथापि यह रज और तमगुण संगरे मिलित हो शरणाय कल्पते शरणाय माने संसार पाई शरणाय कल्पते अर्थात संसार चलुथिबार कारण यह सृष्टि करे। जन्म मृत्युर प्रवाह जद्वारा चलु थाए ताहा ही करे किंतु आगरु कहिसंती सत्वगुण विशुद्ध जलपरी अर्थात स्वच्छ
ତେଣୁ ଏଠାରେ ଆତ୍ମବିମ୍ବ ପ୍ରତିବିମ୍ବିତ ସନ୍ ପ୍ରକାଶୟତି ଅର୍କ ଇବ ଅଖିଲଂ ଜଡ଼ମ୍। ଚୈତନ୍ୟ ସ୍ୱରୂପ ଆତ୍ମା ଏଠାରେ ପ୍ରତିବିମ୍ବିତ ହୋଇ ସମସ୍ତ ଜଡ଼ ପଦାର୍ଥକୁ ପ୍ରକାଶ କରନ୍ତି, ସୂର୍ଯ୍ୟ ଯେପରି ସମଗ୍ର ଜଡ଼ ଜଗତକୁ ପ୍ରକାଶ କରେ। ସତ୍ୟଗୁଣ ହେଉଛି ପ୍ରକାଶଧର୍ମୀ, ଆମର ଜ୍ଞାନ ବୁଦ୍ଧି ପ୍ରଭୃତି ସତ୍ଗୁଣର ପ୍ରକାଶ ସତ୍ୟଗୁଣ ସାହାଯ୍ୟରେ ହୁଏ। ସତ୍ଵ ରଜ ତମଃ ଏହି ତିନୋଟି ଗୁଣ ସାହାଯ୍ୟରେ ମାୟା କାର୍ଯ୍ୟ କରେ। ତ୍ରିଗୁଣାତ୍ମିକା ମାୟା ସୃଷ୍ଟିର କାରଣ ସ୍ୱରୂପ। ରଜ ଓ ତମଗୁଣ ହେଉଛି ଜୀବର ସଂସାର ବନ୍ଧନର କାରଣ, ଆଉ ସତ୍ୟଗୁଣ ଏହି ଜୀବଜଗତକୁ ପ୍ରକାଶ କରି ସବୁକିଛି ଆମମାନଙ୍କର ଜ୍ଞାନର ସୀମା ମଧ୍ୟକୁ ନେଇଆସେ। ଦର୍ପଣରେ ସୂର୍ଯ୍ୟର ଆଲୋକ ପ୍ରତିଫଳିତ ହୁଏ ବୋଲି ସେଥିରେ ଆମେ କେତେ ଜିନିଷର ପ୍ରତିବିମ୍ବ ଦେଖିବାକୁ ପାଉ, ସେହିପରି ଆମର ବୁଦ୍ଧିରେ ଯେଉଁ ସତ୍ୟଗୁଣ ଅଛି ତାହା ବିଶୁଦ୍ଧ ଜଳ ପରି ସ୍ୱଚ୍ଛ। ତେଣୁ ଚୈତନ୍ୟ ସ୍ୱରୂପ ଆତ୍ମା ଏଥିରେ ପ୍ରତିଫଳିତ ହୁଅନ୍ତି, ଆଉ ସେହି ଜ୍ଞାନ ସ୍ୱରୂପ ଚିଦାତ୍ମାର ଜ୍ଞାନର ପ୍ରଭାବରେ ଏହି ଜଡ଼ ଜଗତର ପ୍ରତ୍ୟକ୍ଷ ଜ୍ଞାନ ଆମର ହେଉଛି। ସତ୍ୟଗୁଣ ମଧ୍ୟ ଦେଇ ଆତ୍ମାର ପ୍ରକାଶ ହୁଏ ବୋଲି ଏହା ନଥିଲେ ରଜ ଓ ତମଗୁଣର କାର୍ଯ୍ୟ ମଧ୍ୟ ଚାଲନ୍ତା ନାହିଁ। ସତ୍ୟଗୁଣ ସାହାଯ୍ୟରେ ହିଁ ଆମେ ଆମର ସ୍ୱରୂପ ଯେଉଁ ଜ୍ଞାନ ସ୍ୱରୂପ ଆତ୍ମା ତାଙ୍କ ନିକଟକୁ ଯାଇପାରୁ। ଏହା ନଥିଲେ ଆମର ଜ୍ଞାନ ଲାଭ ହୁଅନ୍ତା ନାହିଁ, ମୁକ୍ତି ହୁଅନ୍ତା ନାହିଁ। କିନ୍ତୁ ସତ୍ୱଗୁଣ ମଧ୍ୟ ବନ୍ଧନ, ତେଣୁ ମୁକ୍ତି ପାଇଁ ଗୁଣାତୀତ ଅବସ୍ଥା ଲାଭ କରିବାକୁ ହୁଏ, ତିନୋଟି ଯାକ ଗୁଣକୁ ଅତିକ୍ରମ କରିବାକୁ ହୁଏ। ତେଣୁ ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଶ୍ଳୋକ ନମ୍ବର 118। ମିଶ୍ରସ୍ୟ ସତ୍ତ୍ୱସ୍ୟ ଭବନ୍ତି ଧର୍ମାଃ ତୁ ଅମାନୀତାଦ୍ୟାଃ ନିୟମାଃ ୟମ ଆଦ୍ୟାଃ ଶ୍ରଦ୍ଧା ଚ ଭକ୍ତିଶ୍ଚ ମୁମୁକ୍ଷୁତା ଚ ଦୈବୀ ଚ ସମ୍ପତ୍ତି ହି ଅସତ୍ ନିବୃତ୍ତି ହି। ଅର୍ଥାତ୍ ଅମାନିତ୍ୱ ଇତ୍ୟାଦି ଗୁଣ, ନିୟମ ସମୂହ, ୟମ ଇତ୍ୟାଦି ଗୁଣ, ଶ୍ରଦ୍ଧା ଭକ୍ତି ମୁମୁକ୍ଷୁତା ପ୍ରଭୃତି ଦୈବୀ ସମ୍ପଦ, ଅସତ୍ ଆଚରଣ ତ୍ୟାଗ ପ୍ରଭୃତି ଗୁଣ ମିଶ୍ର ସତ୍ତ୍ୱଗୁଣର ଧର୍ମ। ଏଠାରେ ମିଶ୍ର ସତ୍ତ୍ୱଗୁଣ ବିଷୟରେ କହୁଛନ୍ତି। କାହିଁକି ମିଶ୍ର କହୁଛନ୍ତି? କାରଣ ସାଧାରଣତଃ ଏହି ତିନୋଟି ଗୁଣରୁ କୌଣସିଟି ହେଲେ ଅନ୍ୟ ଦୁଇଟି ଗୁଣ ସଙ୍ଗରେ ମିଶ୍ରିତ ଅବସ୍ଥା ଛଡ଼ା ରହିପାରେ ନାହିଁ। ରଜ ଓ ତମଗୁଣକୁ ଅବଦମିତ କରି ସତ୍ତ୍ୱଗୁଣ ପ୍ରବଳ ହୁଏ, ସେହିପରି ତମ ଓ ସତ୍ତ୍ୱଗୁଣକୁ ଦବେଇ ରଖି ରଜଗୁଣ ପ୍ରବଳ ହୁଏ, ସେହିପରି ରଜ ଓ ସତ୍ତ୍ୱଗୁଣକୁ ଦବେଇ ରଖି ତମଗୁଣ ପ୍ରଧାନ ହୋଇଉଠେ। ଯାହା ଭିତରେ ଯେଉଁ ଗୁଣ ପ୍ରବଳ ହୁଏ ସେହି ଗୁଣର ଲକ୍ଷଣଗୁଡ଼ିକ ତା ଭିତରେ ପ୍ରକାଶ ପାଏ। ଏଠାରେ ସତ୍ତ୍ୱଗୁଣ ଯାହା ଭିତରେ ପ୍ରବଳ ତା ଭିତରେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଏ ତାହା କହୁଛନ୍ତି। ଅମାନିତ ଆଦ୍ୟାହା ଅମାନିତ୍ୱ ପ୍ରଭୃତି, ଅମାନିତ୍ୱ ଅଦମ୍ଭିତ୍ୱ ଇତ୍ୟାଦି 20ଟି ଗୁଣକୁ ଭଗବାନ ଗୀତାରେ ଜ୍ଞାନର ସାଧନା ବୋଲି ବର୍ଣ୍ଣନା କରିଛନ୍ତି। ଏଠାରେ ଆଦି ଶବ୍ଦ ଦ୍ୱାରା ସେହି ସବୁ ଗୁଣଗୁଡ଼ିକ ବିଷୟରେ କହୁଛନ୍ତି। ନିୟମାହା ନିୟମଗୁଡ଼ିକ ହେଉଛି ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ତପଃ ଓ ଈଶ୍ୱର ପ୍ରଣିଧାନ। ଶୌଚ ହେଉଛି ଦେହ ମନରେ ଶୁଦ୍ଧ ରହିବା, ସନ୍ତୋଷ ସର୍ବ ଅବସ୍ଥାରେ ସନ୍ତୁଷ୍ଟ ରହିବା, ସ୍ୱାଧ୍ୟାୟ ଶାସ୍ତ୍ରପାଠ, ଶାସ୍ତ୍ରୋକ୍ତ ମନ୍ତ୍ରଗୁଡ଼ିକର ମନେ ମନେ ଉଚ୍ଚାରଣ ଓ ସେଗୁଡ଼ିକର ଚିନ୍ତା। ତପଃ ଦେହ ମନର କ୍ଳାନ୍ତି ଓ ସୁଖ ଦୁଃଖ ଅଗ୍ରାହ୍ୟ କରି ଈଶ୍ୱର ଚିନ୍ତାରେ ନିମଗ୍ନ ରହିବା। ଈଶ୍ୱର ପ୍ରଣିଧାନ ଈଶ୍ୱରଙ୍କଠାରେ ଶରଣାଗତି। ୟମାଦ୍ୟାହା ୟମମାନେ ସଂଯମ, ଦେହ ଓ ମନର ସଂଯମ। ଏହି ସଂଯମଗୁଡ଼ିକ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ଅହିଂସା ହେଉଛି ଦେହ ଓ ମନରେ କାହା ପ୍ରତି ହିଂସା ନ କରିବା। ସତ୍ୟ ହେଉଛି କାୟ ମନ ବାକ୍ୟରେ ସତ୍ୟନିଷ୍ଠା। ଅସ୍ତେୟ ହେଉଛି ଅନ୍ୟର ଦ୍ରବ୍ୟ ଅପହରଣ ନ କରିବା। ବ୍ରହ୍ମଚର୍ଯ୍ୟ ହେଉଛି ଇନ୍ଦ୍ରିୟ ସଂଯମ। ଅପରିଗ୍ରହ ହେଉଛି କାହାରି ନିକଟରୁ କିଛି ଗ୍ରହଣ ନ କରିବା। ଯମ ନିୟମର କଥା ମହର୍ଷି ପତଞ୍ଜଳି ତାଙ୍କର ଜଗଦର୍ଶନରେ କହିଛନ୍ତି। ଯେଉଁ ପତଞ୍ଜଳିଙ୍କୁ ସ୍ୱାମୀ ବିବେକାନନ୍ଦ ଧର୍ମ ବିଜ୍ଞାନର ମହାନ ବୈଜ୍ଞାନିକ କହୁଥିଲେ, ତାପରେ କହୁଛନ୍ତି, ଶ୍ରଦ୍ଧା ଚ ଭକ୍ତିଶ୍ଚ ମୁମୁକ୍ଷୁତା ଚ ଦୈବୀ ଚ ସମ୍ପତ୍ତି ହି ଅସତ୍ ନିବୃତ୍ତି ହି। ଶ୍ରଦ୍ଧା ହେଉଛି
ଗଭୀର ଆସ୍ତିକ୍ୟ ବୁଦ୍ଧି, ଶାସ୍ତ୍ରରେ ବିଶ୍ୱାସ, ଗୁରୁବାକ୍ୟରେ ବିଶ୍ୱାସ, ଭଗବତ ବିଶ୍ୱାସ ଓ ଏସବୁ ପ୍ରତି ଗଭୀର ସମ୍ଭ୍ରମର ଭାବ। ଭକ୍ତି କହିଲେ ଅଦ୍ୱୈତବାଦୀମାନେ ବୁଝନ୍ତି ନିଷ୍ଠାର ସହିତ ଆତ୍ମସ୍ୱରୂପର ଅନୁସନ୍ଧାନ, ଆଉ ମୁମୁକ୍ଷୁତା ହେଉଛି ସଂସାର ବନ୍ଧନରୁ ମୁକ୍ତ ହେବାର ଇଚ୍ଛା। ଦୈବୀଚ ସମ୍ପତ୍ତି ଅର୍ଥାତ୍ ଅଭୟ, ସତ୍ୱ, ସଂଶୋଧି ଇତ୍ୟାଦି ଯେଉଁ ଚବିଶଟି ସତ୍ଗୁଣକୁ ଭଗବାନ ଗୀତାରେ ଦୈବୀ ସମ୍ପତ୍ତି କହିଛନ୍ତି। ତାପରେ କହୁଛନ୍ତି ଅସତ୍ ନିବୃତ୍ତି ହି, ଅର୍ଥାତ୍ ଯାହା କିଛି ଅସତ୍, ଅନିତ୍ୟ, ମିଥ୍ୟା ସେ ସବୁଥିରୁ ନିବୃତ୍ତି ଆଚରଣ ଓ ଚିନ୍ତାରେ। ସତ୍ୱଗୁଣ ପ୍ରଭାବରେ ଏସବୁ ବୃତ୍ତି ଗୁଡ଼ିକ ଯେତେବେଳେ ଆସେ ସେତେବେଳେ ଆଉ ଆତ୍ମଜ୍ଞାନ ଲାଭ ପାଇଁ ବିଳମ୍ବ ହୁଏ ନାହିଁ। ଏହା ସତ୍ତ୍ୱେ ସତ୍ୱଗୁଣ ମଧ୍ୟ ବନ୍ଧନ, କାରଣ ଏହି ସତ୍ଗୁଣ ଗୁଡ଼ିକ ମନରେ ଏକ ସୁଖର ଅନୁଭୂତି ସୃଷ୍ଟି କରେ, ଏକ ତୃପ୍ତି ଭାବ ଆଣିଦିଏ, ଏହା ମଧ୍ୟ ଏକ ପ୍ରକାରର ବନ୍ଧନ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଭ। ଏହି ଯେଉଁ ସୁଖର ଆସକ୍ତିର ବନ୍ଧନ, ଜ୍ଞାନର ଆସକ୍ତିର ବନ୍ଧନ, ଏହା ମିଶ୍ର ସତ୍ୱଗୁଣର ପ୍ରଭାବ। ବ୍ରହ୍ମଜ୍ଞାନ ହେବାର ପୂର୍ବ ପର୍ଯ୍ୟନ୍ତ ଆମ ମଧ୍ୟରେ କୌଣସି ଗୁଣ ଶୁଦ୍ଧ ଅବସ୍ଥାରେ ରହିପାରେ ନାହିଁ। ଯାହା ମଧ୍ୟରେ ସତ୍ୱଗୁଣ, ରଜ ଓ ତମଗୁଣକୁ ଅଭିଭୂତ କରି ପ୍ରବଳ ହୋଇଛି ତାହାକୁ ଆମେ ସାତ୍ତ୍ୱିକ କହୁ। ଏହି ଜ୍ଞାନ ସଙ୍ଗେନ ଓ ସୁଖ ସଙ୍ଗେନ ବନ୍ଧନ ତାହାର ହିଁ ହୁଏ। ତେଣୁ ବ୍ରହ୍ମଜ୍ଞାନ ଲାଭ କରିବାକୁ ହେଲେ ସତ୍ୱ, ରଜ ଓ ତମ ଏହି ତିନୋଟି ଗୁଣକୁ ଅତିକ୍ରମ କରିବାକୁ ହେବ। ତାପରେ ଶ୍ଳୋକ ନମ୍ବର 119, ବିଶୁଦ୍ଧ ସତ୍ୱସ୍ୟ ଗୁଣାଃ ପ୍ରସାଦଃ ସ୍ୱ ଆତ୍ମାନୁଭୂତିଃ ପରମା ପ୍ରଶାନ୍ତିଃ ତୃପ୍ତି ପ୍ରହର୍ଷୟ ପରମାତ୍ମନିଷ୍ଠା ୟୟା ସଦାନନ୍ଦରସଂ ସମୃଚ୍ଛତି। ଅର୍ଥାତ୍ ଚିତ୍ତର ପ୍ରସନ୍ନତା, ସ୍ୱସ୍ୱରୂପର ଅନୁଭୂତି, ପରମ ପ୍ରଶାନ୍ତି, ତୃପ୍ତି, ସ୍ୱତଃସ୍ଫୂର୍ତ୍ତ ଆନନ୍ଦ, ପରମାତ୍ମନିଷ୍ଠା, ଯାହାଦ୍ୱାରା ସର୍ବଦା ଆନନ୍ଦରସ ପ୍ରାପ୍ତିର ଅନୁଭବ ହୁଏ, ଏଗୁଡ଼ିକ ସବୁ ବିଶୁଦ୍ଧ ସତ୍ୱଗୁଣର ଲକ୍ଷଣ। ଏଠାରେ ଶୁଦ୍ଧ ସତ୍ୱର ଗୁଣଗୁଡ଼ିକ ବିଷୟରେ କହୁଛନ୍ତି। ଏହି ଗୁଣଗୁଡ଼ିକ ବ୍ରହ୍ମଜ୍ଞ ପୁରୁଷ ଭିତରେ ହିଁ ଦେଖାଯାଏ। ବ୍ରହ୍ମଜ୍ଞାନ ହେଲେ ମନୁଷ୍ୟର ଏପରି ଅବସ୍ଥା ହୁଏ ଯେ ଶୁଦ୍ଧ ସତ୍ୱ ଗୁଣ ଆଶ୍ରୟ କରି ହିଁ ସେ ଏ ଜଗତରେ ରହେ। ଶୁଦ୍ଧ ସତ୍ୱର ଗୁଣ ହେଉଛି ପ୍ରସାଦଃ ସ୍ୱ ଆତ୍ମାନୁଭୂତିଃ ପରମା ପ୍ରଶାନ୍ତିଃ ତୃପ୍ତି ପ୍ରହର୍ଷଃ ପରମାତ୍ମନିଷ୍ଠା। ପ୍ରସାଦ ମାନେ ଚିତ୍ତର ପ୍ରସନ୍ନତା। ଏହା କେତେବେଳେ ଆସେ? ଯେତେବେଳେ ମନ ନିର୍ମଳ ହୁଏ ସେତେବେଳେ ଏହା ଆସିଥାଏ। ମୁଁ ଓ ମୋର ଏ ବୋଧ ଚାଲିଯାଇଛି ସର୍ବଭୂତରେ ସମଦୃଷ୍ଟି, ଚିତ୍ତ ସେତେବେଳେ ପ୍ରସନ୍ନତାରେ ଭରିଯାଏ। ସ୍ୱ ଆତ୍ମାନୁଭୂତି ହିଁ, ସଚ୍ଚିତ ଆନନ୍ଦ ସ୍ୱରୂପ ମୋର ଯେଉଁ ଆତ୍ମା ତାଙ୍କୁ ଅନୁଭବ କରୁଛି, ଆନନ୍ଦ ସ୍ୱରୂପ ହୋଇ ବସିଛି, ତେଣୁ ପରମା ପ୍ରଶାନ୍ତି ହିଁ ଆତ୍ମତୃପ୍ତ ହୋଇଛି। ପ୍ରହର୍ଷଃ ସ୍ୱତଃସ୍ଫୂର୍ତ୍ତ ଆନନ୍ଦରେ ପରିପୂର୍ଣ୍ଣ ହୋଇଅଛି, ପରମାତ୍ମାଙ୍କ ଚିନ୍ତାରେ ନିମଗ୍ନ ହୋଇ ରହିଛି, ଜଗତକୁ ଭୁଲି ଯାଇଛି। ଏପରି ଭାବରେ ଯିଏ ପରମାତ୍ମାଙ୍କ ଚିନ୍ତାରେ ଏକନିଷ୍ଠ ହୋଇଯାଇପାରେ ସେ ସେତେବେଳେ ସଦାନନ୍ଦ ରସ ସମୃଚ୍ଛତି, ସର୍ବଦା ଆନନ୍ଦ ରସ ଲାଭ କରେ, ସେହି ଅନୁଭୂତିରେ ହିଁ ନିମଜ୍ଜିତ ହୋଇଥାଏ। ଏହି ଅବସ୍ଥା ହେଉଛି ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତିର ଅବସ୍ଥା, ବ୍ରହ୍ମଜ୍ଞ ପୁରୁଷର ଅବସ୍ଥା। ତାପରେ ଶ୍ଳୋକ ନମ୍ବର 120, ଅବ୍ୟକ୍ତମ୍ ଏତତ୍ ତ୍ରିଗୁଣୈଃ ନିରୁକ୍ତମ୍ ତତ୍ କାରଣ ନାମ ଶରୀରମ୍ ଆତ୍ମନଃ ସୁଷୁପ୍ତିଃ ଏତସ୍ୟ ବିଭକ୍ତି ଅବସ୍ଥା ପ୍ରଲୀନ ସର୍ବେନ୍ଦ୍ରିୟ ବୁଦ୍ଧିବୃତ୍ତିଃ। ଅର୍ଥାତ୍ ସତ୍ୱ, ରଜ ଓ ତମ ଏହି ତିନୋଟି ଗୁଣର ସମନ୍ୱୟ ବୋଲି ଯେଉଁ ଅବ୍ୟକ୍ତକୁ ବର୍ଣ୍ଣନା କରାହୋଇଛି ତାହା ଆତ୍ମାର କାରଣ ନାମକ ଶରୀର। ଜାଗ୍ରତ ଓ ସ୍ୱପ୍ନରୁ ଅଲଗା ଯେଉଁ ସୁଷୁପ୍ତି, ଯେଉଁଠାରେ ସମସ୍ତ ଇନ୍ଦ୍ରିୟ ଓ ବୁଦ୍ଧିର ବୃତ୍ତି ପ୍ରଲୀନ ହୋଇଯାଏ, ତାହା ଏହି କାରଣ ଶରୀରର ଏକ ବିଶେଷ ଅବସ୍ଥା। ଆତ୍ମାର ତିନୋଟି ଶରୀର ଅଛି, ଯଥା ସ୍ଥୂଳ, ସୂକ୍ଷ୍ମ ଓ କାରଣ। ଏଠାରେ କାରଣ ଶରୀର ବିଷୟରେ କହୁଛନ୍ତି। ଏହାକୁ କାରଣ ଶରୀର କୁହାଯାଏ, ତାହାର କାରଣ ହେଉଛି ଏହା ସ୍ଥୂଳ ଓ ସୂକ୍ଷ୍ମ ଶରୀରର ଉତ୍ପତ୍ତିର କାରଣ।
ଯାହା ଶୀର୍ଣ୍ଣ ହୁଏ ତାହାକୁ ଶରୀର କୁହାଯାଏ। କାରଣ ଶରୀର ଏକମାତ୍ର ବ୍ରହ୍ମଜ୍ଞାନ ଦ୍ୱାରା ଶୀର୍ଣ୍ଣ ହୁଏ ବା ନାଶ ହୁଏ। କହୁଛନ୍ତି ଅବ୍ୟକ୍ତମ ଏତତ୍ ତ୍ରିଗୁଣ ହିଁ ନିରୁକ୍ତମ ତତ୍ କାରଣ ନାମ ଶରୀରମ ଆତ୍ମନଃ। ତିନୋଟି ଗୁଣ ଦ୍ୱାରା ଏଇ ଯେଉଁ ଅବ୍ୟକ୍ତକୁ ବର୍ଣ୍ଣନା କରାହୋଇଛି ତାହା ହେଉଛି ଆତ୍ମାର କାରଣ ନାମକ ଶରୀର। ଅବ୍ୟକ୍ତମ ଯାହା ଏପର୍ଯ୍ୟନ୍ତ ବ୍ୟକ୍ତ ହୋଇନାହିଁ ଅର୍ଥାତ୍ ମାୟା, ତ୍ରିଗୁଣାତ୍ମିକା ମାୟା ବା ଅବିଦ୍ୟା ଆତ୍ମାକୁ ଆବରଣ କରିଛି, ଆମର ସ୍ୱରୂପ ଜ୍ଞାନର ପ୍ରତିବନ୍ଧକ ରୂପରେ ରହିଛି। ଏହି ଅବ୍ୟକ୍ତ ହିଁ ଆମର ସୂକ୍ଷ୍ମ ଓ ସ୍ଥୂଳ ଶରୀର ରୂପରେ ପ୍ରକାଶ ହେଉଛି। ଜଗତ ସୃଷ୍ଟିର କାରଣ ଯେପରି ତ୍ରିଗୁଣାତ୍ମିକା ମାୟା, ସେହିପରି ଏହି କାରଣ ଶରୀର ହେଉଛି ଆମର ସୂକ୍ଷ୍ମ ଓ ସ୍ଥୂଳ ଶରୀର ସୃଷ୍ଟିର କାରଣ। ବ୍ରହ୍ମଜ୍ଞାନ ହେଲେ ଏହି ଅଜ୍ଞାନ ରୂପକ କାରଣ ଶରୀରର ନାଶ ହୁଏ। ସୁଷୁପ୍ତି ହି ଏତସ୍ୟ ବିଭକ୍ତି ହି ଅବସ୍ଥା ପ୍ରଲୀନ ସର୍ବଇନ୍ଦ୍ରିୟ ବୁଦ୍ଧି ବୃତ୍ତି ହି। ସୁଷୁପ୍ତି ହେଲା ଏହି କାରଣ ଶରୀର ଅଭିମାନୀ ଆତ୍ମାର ଜାଗ୍ରତ ଓ ସ୍ୱପ୍ନରୁ ବିଭକ୍ତ ହୋଇଯିବାର ଗୋଟିଏ ଅବସ୍ଥା, ଯେଉଁଠାରେ ସମସ୍ତ ଇନ୍ଦ୍ରିୟ ବୁଦ୍ଧିବୃତ୍ତି ପ୍ରଲୀନ ହୋଇଯାଏ। ଆମେ ଯେତେବେଳେ ଜାଗ୍ରତ ଥାଉ ସେତେବେଳେ ସତ୍ଵ, ରଜ ଓ ତମ ଏହି ତିନୋଟି ଗୁଣର ପ୍ରଭାବରେ ଇନ୍ଦ୍ରିୟଗୁଡ଼ିକ କାର୍ଯ୍ୟ କରେ, ବାହ୍ୟ ଜଗତ ସହିତ ନାନା ଭାବରେ ଆଦାନ ପ୍ରଦାନ ଚଳେ। ତାପରେ ଯେତେବେଳେ ଶୋଇପଡ଼ି ସ୍ୱପ୍ନ ଦେଖୁ ସେତେବେଳେ ସମସ୍ତ ଇନ୍ଦ୍ରିୟଗୁଡ଼ିକ ମଧ୍ୟ ଶୋଇପଡ଼ନ୍ତି। କେବଳ ଅନ୍ତଃକରଣ ସେତେବେଳେ ମନ, ବୁଦ୍ଧି, ଚିତ୍ତ ଓ ଅହଂକାର ଦ୍ୱାରା ଗୋଟିଏ ବିଚିତ୍ର ସ୍ୱପ୍ନର ଜଗତ ସୃଷ୍ଟି କରେ। ସେହି ଜଗତରେ ଆମେ ଗୋଟିଏ ଛାୟା ପରି ସତ୍ତା ନେଇ କେତେ କ'ଣ କରିଥାଉ। ତାପରେ ଯେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼ୁ, ଯାହାକୁ ସୁଷୁପ୍ତି କୁହାଯାଏ, ସେତେବେଳେ ଅନ୍ତଃକରଣ ନାହିଁ, ମନ, ବୁଦ୍ଧି, ଚିତ୍ତ, ଅହଂକାର କିଛି ହେଲେ ନାହିଁ, ତେଣୁ ସ୍ୱପ୍ନ ଜଗତ ମଧ୍ୟ ନାହିଁ। ସେତେବେଳେ ମୋର ଆତ୍ମସ୍ୱରୂପର ସମ୍ପୂର୍ଣ୍ଣ ନିକଟରେ ପହଞ୍ଚି ଯାଇଛି। କେବଳ ସେହି ଅଜ୍ଞାନ ରୂପକ କାରଣ ଶରୀରର ଆବରଣ ଟିକକ ରହିଯାଇଛି, ତେଣୁ ଆତ୍ମସ୍ୱରୂପର ବୋଧ ମୋର ହେଉନାହିଁ। ସୁଷୁପ୍ତିକୁ କାରଣ ଶରୀରର ଗୋଟିଏ ବିଶେଷ ଅବସ୍ଥା କହୁଛନ୍ତି। ସୁଷୁପ୍ତି ଓ ସମାଧି କ'ଣ ସମାନ ଜିନିଷ? ନା, ସମାଧିରେ ଆମର ଆତ୍ମା ଅନୁଭୂତିର ବୋଧ ଥାଏ, ଅଜ୍ଞାନ ବିନଷ୍ଟ ହୋଇଯାଏ ବୋଲି ସେତେବେଳେ ଆନନ୍ଦ ସ୍ୱରୂପ ଆତ୍ମାର ଆନନ୍ଦରେ ସଦାନନ୍ଦ ରୂପରେ ଅବସ୍ଥାନ କରୁ, କିନ୍ତୁ ସୁଷୁପ୍ତିରେ ଅଜ୍ଞାନ ରହିଯାଏ। ଶ୍ଳୋକ ନମ୍ବର 121। ସର୍ବପ୍ରକାର ପ୍ରମିତି ପ୍ରଶାନ୍ତି ହି ବିଜାତ୍ମନା ଅବସ୍ଥିତି ହି ଏବ ବୁଦ୍ଧେ ହେ ସୁଷୁପ୍ତି ହି ଏତସ୍ୟ କିଲ ପ୍ରତିତି ହି କିଞ୍ଚିତ୍ ନ ବେତ୍ମି ଇତି ଜଗତ୍ ପ୍ରସିଦ୍ଧେ ହେ। ଅର୍ଥାତ୍ ସକଳ ପ୍ରକାର ବିଷୟଜ୍ଞାନ ଜନିତ ବିକ୍ଷେପର ପ୍ରଶାନ୍ତି ଓ ବୁଦ୍ଧିର ନିଷ୍କ୍ରିୟ ଅବସ୍ଥାରେ ଅବିଦ୍ୟାରୂପକ କାରଣ ଶରୀରରେ ଅବସ୍ଥିତି, ଏହା ହେଲା ସୁଷୁପ୍ତି। ମୁଁ କିଛି ହେଲେ ଜାଣେ ନାହିଁ, ସକଳ ମନୁଷ୍ୟର ସୁଷୁପ୍ତି ସମୟର ଏହି ବୋଧ ହେଉଛି କାରଣ ଶରୀରର ଅସ୍ତିତ୍ୱର ପ୍ରମାଣ। ବର୍ତ୍ତମାନ ସୁଷୁପ୍ତିର ବ୍ୟାଖ୍ୟା କରୁଛନ୍ତି ଓ କହୁଛନ୍ତି, ଏହି ସୁଷୁପ୍ତି ଯୋଗୁଁ କାରଣ ଶରୀରର ଅସ୍ତିତ୍ୱ ବୁଝାଯାଏ। କହୁଛନ୍ତି ସର୍ବପ୍ରକାର ପ୍ରମିତି ପ୍ରଶାନ୍ତି ହି ବୁଦ୍ଧେ ହେ ବିଜାତ୍ମନା ଏବ ଅବସ୍ଥିତି ହି ସୁଷୁପ୍ତି ହି। ପ୍ରମିତି ମାନେ ହେଉଛି ଯଥାର୍ଥ ଜ୍ଞାନ। କହୁଛନ୍ତି ସର୍ବପ୍ରକାର ପ୍ରମିତି ପ୍ରଶାନ୍ତି ହି, ସମସ୍ତ ପ୍ରକାରର ଇନ୍ଦ୍ରିୟଗ୍ରାହ୍ୟ ପ୍ରତ୍ୟକ୍ଷ ଜ୍ଞାନର ପ୍ରଶାନ୍ତି। ଇନ୍ଦ୍ରିୟଗୁଡ଼ିକ ସାହାଯ୍ୟରେ ବିଷୟର ଯେଉଁ ଜ୍ଞାନ ହୁଏ ତାହାଦ୍ୱାରା ମନରେ ନାନା ବୃତ୍ତି ସୃଷ୍ଟି ହୁଏ, ସେଗୁଡ଼ିକ ଚିତ୍ତର ତରଙ୍ଗ, ସେସବୁ ଶାନ୍ତ ହୋଇଯାଇଛି କାରଣ ଇନ୍ଦ୍ରିୟଗୁଡ଼ିକ ନିଦ୍ରାରେ ନିଷ୍କ୍ରିୟ ହୋଇଯାଇଛି, ବାହାର ସହିତ କୌଣସି ଯୋଗାଯୋଗ ନାହିଁ, ବାହ୍ୟ ଜଗତର କୌଣସି ଜ୍ଞାନ ସେତେବେଳେ ଆଉ ହେଉନାହିଁ, ତେଣୁ ପ୍ରମିତି ପ୍ରଶାନ୍ତି ହି, ବୁଦ୍ଧିର କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଛି। ବୁଦ୍ଧେ ହେ ବିଜାତ୍ମନା ଏବ ଅବସ୍ଥିତି ହି, ବୁଦ୍ଧି ବିଜାକାରରେ ଅର୍ଥାତ୍ ସଂସ୍କାର ରୂପରେ ଅଜ୍ଞାନ ମଧ୍ୟରେ ଅବସ୍ଥାନ କରୁଛି, ଏପରି ଅବସ୍ଥା ହେଉଛି ସୁଷୁପ୍ତି। ଗଭୀର ନିଦ୍ରାରେ ଆମେ ବାସ୍ତବିକ ଅଜ୍ଞାନ ପରି ପଡ଼ିଥାଉ, କୌଣସି ଜିନିଷର ଖବର ପାଉନାହିଁ, କିନ୍ତୁ ଆମର ସଂସ୍କାର ଗୁଡ଼ିକ ରହିଥାଏ, ତେଣୁ ନିଦ୍ରାରୁ ଜାଗି ଉଠିଲେ
ପୁଣି ପୂର୍ବପରି ଅବସ୍ଥା ଆମର ହୋଇଥାଏ। ତେଣୁ କହୁଛନ୍ତି, ସୁଷୁପ୍ତିରେ ବୁଦ୍ଧି ବିଜାକାରରେ ଅବସ୍ଥାନ କରେ ଏବଂ ଏହି ସୁଷୁପ୍ତି ଅବସ୍ଥାରୁ କାରଣ ଶରୀରର ଅସ୍ତିତ୍ୱ ବୁଝାଯାଏ। ଏତସ୍ୟ କିଲ ପ୍ରତିଦେହି କିଞ୍ଚିତ୍ ନ ବେତ୍ମି ଇତି ଜଗତ୍ ପ୍ରସିଦ୍ଧେହେ। ଏତସ୍ୟ ମାନେ ଏହାର, ଅର୍ଥାତ୍ କାରଣ ଶରୀରର। କହୁଛନ୍ତି, ସୁଷୁପ୍ତି ଅବସ୍ଥାରୁ ଏହି କାରଣ ଶରୀରର ପ୍ରତୀତି ହୁଏ। ମନୁଷ୍ୟ ଯେତେବେଳେ ଗଭୀର ନିଦ୍ରାରେ ଶୋଇଯାଏ ସେତେବେଳେ ସମସ୍ତଙ୍କର ହିଁ କିଞ୍ଚିତ୍ ନ ବେତ୍ମି, ମୁଁ କିଛି ହେଲେ ଜାଣେ ନାହିଁ, ଏପରି ଅଜ୍ଞାନର ବୋଧ ଥାଏ। ସେଥିପାଇଁ ମଣିଷ ଗଭୀର ନିଦ୍ରାରୁ ଉଠି କହେ, ଏତେ ଶୋଇଛି ଯେ କିଛି ହେଲେ ବୁଝିପାରିନାହିଁ। ଏହା ଆମ ସମସ୍ତଙ୍କର ଅଭିଜ୍ଞତା। ତେଣୁ କହୁଛନ୍ତି, ଜଗତ୍ ପ୍ରସିଦ୍ଧ କାର୍ଯ୍ୟତଃ ଏହି ସୁଷୁପ୍ତି ଅବସ୍ଥା କାରଣ ଶରୀରର ଅସ୍ତିତ୍ୱର ଗୋଟିଏ ପ୍ରମାଣ। ସୁଷୁପ୍ତିରେ ମୋର ସ୍ଥୂଳ ଦେହ ନିଷ୍କ୍ରିୟ, ସୂକ୍ଷ୍ମ ଦେହ ନିଷ୍କ୍ରିୟ, ଆତ୍ମାର ସମ୍ପୂର୍ଣ୍ଣ ନିକଟକୁ ମୁଁ ଆସିଯାଇଛି। କେବଳ ଅଜ୍ଞାନର ଗୋଟିଏ ସୂକ୍ଷ୍ମ ଆବରଣ ରହିଛି, ଆତ୍ମାର ଆନନ୍ଦ ତାହା ମଧ୍ୟ ଦେଇ ବିଚ୍ଛୁରିତ ହେଉଛି। ତେଣୁ ସୁଷୁପ୍ତିରେ ଅପରିସୀମ ତୃପ୍ତି ହେଉଛି, କିନ୍ତୁ ଅଜ୍ଞାନ ରୂପକ କାରଣ ଶରୀର ଆତ୍ମାକୁ ଆବୃତ କରିଥାଏ ବୋଲି ଆମେ ଜାଣିପାରୁନାହିଁ ଯେ ଆମେ କି ଆନନ୍ଦରେ ଥିଲୁ। କେବଳ ଏକ ପରିତୃପ୍ତି ନେଇ ନିଦରୁ ଉଠିପଡ଼ୁ। ତେଣୁ ସୁଷୁପ୍ତିକୁ କାରଣ ଶରୀରର ଅସ୍ତିତ୍ୱର ପ୍ରମାଣ ବୋଲି ମନେ କରାହୁଏ। ତାପରେ ଶ୍ଳୋକ ନମ୍ବର 122, ଦେହ ଇନ୍ଦ୍ରିୟ ପ୍ରାଣ ମନ ଅହମ୍ ଆଦୟ ସର୍ବେ ବିକାରାଃ ବିଷୟାଃ ସୁଖାଦୟଃ ବ୍ୟମାଦି ଭୂତାନି ଅଖିଳଂ ଚ ବିଶ୍ୱମ୍ ଅବ୍ୟକ୍ତ ପର୍ଯ୍ୟନ୍ତମ୍ ଇଦଂ ହି ଅନାତ୍ମା। ଅର୍ଥାତ୍, ଦେହ ଇନ୍ଦ୍ରିୟ ପ୍ରାଣ ମନ ଅହଙ୍କାର ଇତ୍ୟାଦି ସମସ୍ତ ବିକାରଶୀଳ ବସ୍ତୁ, ଶବ୍ଦ ସ୍ପର୍ଶ ଆଦି ବିଷୟ ସମୂହ, ସୁଖ ଦୁଃଖ ଆଦି ମନର ବିକାର, ଆକାଶ ଆଦି ପଞ୍ଚମହାଭୂତ ଏବଂ ଅବ୍ୟକ୍ତ ପର୍ଯ୍ୟନ୍ତ ସମସ୍ତ ବିଶ୍ୱବ୍ରହ୍ମାଣ୍ଡ, ଏସବୁ ହିଁ ଅନାତ୍ମା। ଶିଷ୍ୟ ଯେଉଁ ସମସ୍ତ ପ୍ରଶ୍ନ କରିଥିଲେ ତା ମଧ୍ୟରେ ଗୋଟିଏ ପ୍ରଶ୍ନ ଥିଲା, କ ଅସୌ ଅନାତ୍ମା, ଏହି ଅନାତ୍ମା କ'ଣ? ବର୍ତ୍ତମାନ ସେହି ପ୍ରଶ୍ନର ଉତ୍ତର ଦେଉଛନ୍ତି। କହୁଛନ୍ତି, ଦେହ ଇନ୍ଦ୍ରିୟ ପ୍ରାଣ ମନ ଅହଙ୍କାର ଇତ୍ୟାଦି ବିକାରଶୀଳ ବସ୍ତୁଗୁଡ଼ିକ ଅନିତ୍ୟ, ଅତଏବ ଏସବୁ ଅନାତ୍ମା। ପୁଣି ଶବ୍ଦ ସ୍ପର୍ଶ ଆଦି ବିଷୟ ସମୂହ, ସୁଖ ଦୁଃଖ ଆଦି ମନର ବିକାର, ପଞ୍ଚମହାଭୂତ ଏବଂ ଅବ୍ୟକ୍ତ ପର୍ଯ୍ୟନ୍ତ ଅନୁଭୂତ ସମସ୍ତ ବିଶ୍ୱବ୍ରହ୍ମାଣ୍ଡ ହିଁ ଅନାତ୍ମା, କାରଣ ସେଗୁଡ଼ିକ ଅନିତ୍ୟ ଓ ପରିବର୍ତ୍ତନଶୀଳ। ଅବ୍ୟକ୍ତ ହେଉଛି ମାୟା, ମାୟା ହିଁ ବିଶ୍ୱବ୍ରହ୍ମାଣ୍ଡର ଆଦି ବୀଜ, ମାୟା ମଧ୍ୟ ଅନିତ୍ୟ, କାରଣ ଜ୍ଞାନ ହେଲେ ମାୟା ଆଉ ରହେ ନାହିଁ। ଏକମାତ୍ର ନିତ୍ୟ ବସ୍ତୁ ହେଉଛନ୍ତି ଆତ୍ମା, ଆଉ ଯାହା କିଛି ସବୁ ଅନିତ୍ୟ, ସବୁ ଅନାତ୍ମା। ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ନେତିନେତି କରି ଅନିତ୍ୟ ବସ୍ତୁ ତ୍ୟାଗ କରିବାକୁ ହୁଏ। ସେହି ବିଚାରର ଧାରାଟିକୁ ଧରାଇବା ପାଇଁ ସମସ୍ତ ଅନାତ୍ମ ବସ୍ତୁର କଥା ନାମ ଉଲ୍ଲେଖ କରି କହୁଛନ୍ତି। ଶ୍ଳୋକ ନମ୍ବର 123, ମାୟା ମାୟା କାର୍ଯ୍ୟଂ ସର୍ବଂ ମହତ୍ ଆଦି ଦେହ ପର୍ଯ୍ୟନ୍ତମ୍ ଅସତ୍ ଇଦମ୍ ଅନାତ୍ମତତ୍ତ୍ୱଂ ବିଦ୍ଧିତ୍ୱଂ ମରୁମରିଚିକା କଳ୍ପମ୍। ଅର୍ଥାତ୍, ମାୟା ଏବଂ ମହତ୍ତତ୍ତ୍ୱରୁ ଦେହ ପର୍ଯ୍ୟନ୍ତ ସକଳ କାର୍ଯ୍ୟ ହିଁ ଅନିତ୍ୟ ଓ ମିଥ୍ୟା। ଏହି ଅନାତ୍ମ ବସ୍ତୁର ତତ୍ତ୍ୱ ତୁମେ ମରୁଭୂମିରେ ମରିଚିକା ତୁଲ୍ୟ ବୋଲି ଜାଣିବ। ଏଠାରେ ମାୟା କାର୍ଯ୍ୟଂ ବା ମାୟାର କାର୍ଯ୍ୟ କହିଲେ ବିଶ୍ୱ ସୃଷ୍ଟି କାର୍ଯ୍ୟକୁ ବୁଝାଉଛି। ବେଦାନ୍ତ ମତରେ ବ୍ରହ୍ମ ତାଙ୍କର ଅନିର୍ବଚନୀୟ ମାୟାଶକ୍ତି ଅବଲମ୍ବନ କରି ସୃଷ୍ଟି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। କହୁଛନ୍ତି, ଏକମ୍ ସତ୍ ଅଗ୍ରେ ଆସିତ୍, ସେହି ଏକ ସତ୍ତା ମାତ୍ର ଥିଲେ, ତତ୍ ଐକ୍ଷତ, ସେ ଦେଖିଲେ ବା ସଂକଳ୍ପ କଲେ ସୃଷ୍ଟି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ବ୍ରହ୍ମର ଦୃଷ୍ଟିପାତ ବା ସଂକଳ୍ପ ମାତ୍ରେ ସୃଷ୍ଟି ଆରମ୍ଭ ହେଲା। କିନ୍ତୁ ନିର୍ଗୁଣ ନିରାକାର ବ୍ରହ୍ମର ସଂକଳ୍ପ କିପରି ହୁଏ ବା ଦେଖିବା ମଧ୍ୟ କିପରି ସମ୍ଭବ ହୁଏ? ଏହା ସେ ତାଙ୍କର ମାୟାଶକ୍ତି ସାହାଯ୍ୟରେ କଲେ।
ମହତ୍ଠାରୁ ଆରମ୍ଭ କରି ଦେହାଦି ପର୍ଯ୍ୟନ୍ତ ସବୁକିଛି ସୃଷ୍ଟି ହୋଇଗଲା। ମହତ୍ରୁ ଅହଙ୍କାର ଆସିଲା, ତାପରେ ସୂକ୍ଷ୍ମ ମହାଭୂତ ଗୁଡ଼ିକର ଉତ୍ପତ୍ତି ହେଲା। ସେମାନେ ପଞ୍ଚୀକରଣ ମଧ୍ୟ ଦେଇ ସ୍ଥୂଳ ପଞ୍ଚମହାଭୂତ ସୃଷ୍ଟି କଲେ। ତାପରେ ଏହି ବିଶ୍ୱବ୍ରହ୍ମାଣ୍ଡ ଅବ୍ୟକ୍ତ ଅବସ୍ଥାରୁ ବ୍ୟକ୍ତ ହେଲା। ଏଠାରେ କହୁଛନ୍ତି ମାୟା ମାୟା କାର୍ଯ୍ୟଂ ସର୍ବଂ ମହତ୍ ଆଦି ଦେହ ପର୍ଯ୍ୟନ୍ତଂ ଅସତ୍ ଇଦଂ ଅନାତ୍ମ ତତ୍ତ୍ୱଂ। ମାୟା ଓ ମାୟାର କାର୍ଯ୍ୟ ଉଭୟ ହିଁ ଅସତ୍ ଅର୍ଥାତ୍ ଅନିତ୍ୟ। ମହତ୍ରୁ ସ୍ଥୂଳ ଦେହର ପ୍ରକାଶ ପର୍ଯ୍ୟନ୍ତ ସବୁକିଛି ମାୟାର କାର୍ଯ୍ୟ। ତେଣୁ ଏସବୁ ଅସତ୍ ଅନିତ୍ୟ ବା ମିଥ୍ୟା, ଏଗୁଡ଼ିକ ସବୁ ଅନାତ୍ମ ବସ୍ତୁ। ବିଦ୍ଧି ତ୍ୱଂ ମରୁ ମରିଚିକା କଳ୍ପଂ, ତୁମେ ଏଗୁଡ଼ିକୁ ମରୁଭୂମିର ମରିଚିକା ପରି ଜାଣିବ। ମରୁଭୂମିରେ ମରିଚିକାରେ ଆମେ ଯେଉଁ ଜଳାଶୟ ଦେଖୁ ତାହା ଆମେ ଭୁଲ ଦେଖୁ, ମନେ ହୁଏ ଜଳାଶୟ କିନ୍ତୁ ତାହା ପ୍ରକୃତରେ ଜଳାଶୟ ନୁହେଁ। ତପ୍ତ ବାଲୁକା ଉପରେ ସୂର୍ଯ୍ୟର ଆଲୋକ ପଡ଼ି ସେପରି ଦେଖାଯାଏ। ଜଗତକୁ ମଧ୍ୟ ଠିକ୍ ସେହି ଭାବରେ ଜାଣିବାକୁ ହେବ। ସତ୍ୟ ବୋଲି ମନେ ହେଲେ ମଧ୍ୟ ଏହା ସତ୍ୟ ନୁହେଁ, ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ଏହା କାହିଁକି ସତ୍ୟ? କାରଣ ଏହା ନିତ୍ୟ, ଚିରକାଳୀନ ସତ୍ୟ, ତ୍ରିକାଳରେ ସତ୍ୟ। ଏହି ଅର୍ଥରେ ହିଁ ଜଗତ ମିଥ୍ୟା, କାରଣ ଜଗତ ନିତ୍ୟ ନୁହେଁ। କିନ୍ତୁ ଜଗତକୁ ମିଥ୍ୟା ବୋଲି ଉଡ଼େଇଦେବା ଏତେ ସହଜ ନୁହେଁ। ମୋର କ୍ଷୁଧା ତୃଷ୍ଣା ଅଛି, ରୋଗ ଯନ୍ତ୍ରଣା ଅଛି, ଏସବୁ ମୋର ନିଜର ଅନୁଭବ, ଏହାକୁ କିପରି ମିଥ୍ୟା କହିବି? ହଁ, ବ୍ୟବହାରିକ ଭାବରେ ଜଗତ ମିଥ୍ୟା ନୁହେଁ। ଯେତେଦିନ ମୁଁ ନ ଜାଣୁଛି ଯେ ବ୍ରହ୍ମ ହିଁ ଅଧିଷ୍ଠାନ, ସେ ଅଛନ୍ତି ବୋଲି ହିଁ ଜଗତ ଅଛି, ସେତେଦିନ ଜଗତ ମିଥ୍ୟା ବୋଲି ମନେ ହୁଏ ନାହିଁ। ମରୁଭୂମିରେ ବାଲୁକା ଉତ୍ତପ୍ତ ହୋଇ ବାୟୁମଣ୍ଡଳର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ପ୍ରତିସରଣ ଘଟେ, ଆଉ ତା ଫଳରେ ଆମେ ମରିଚିକା ଦେଖୁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ମରିଚିକାର ରହସ୍ୟ ନ ଜାଣୁଛୁ, ସେ ପର୍ଯ୍ୟନ୍ତ ମରିଚିକାର ଜଳକୁ ସତ୍ୟ ବୋଲି ମନେ ହୁଏ। ଏ ଜଗତ ମଧ୍ୟ ଠିକ୍ ସେହିପରି, ବ୍ରହ୍ମକୁ ସତ୍ୟ ବୋଲି ଯେପର୍ଯ୍ୟନ୍ତ ନ ଜାଣୁ, ଯେପର୍ଯ୍ୟନ୍ତ ନ ଜାଣୁ ବ୍ରହ୍ମ ହିଁ ଏ ଜଗତରେ ଅଧିଷ୍ଠାନ, ସେ ପର୍ଯ୍ୟନ୍ତ ଜଗତକୁ ମିଥ୍ୟା ବୋଲି ଠିକ୍ ଭାବରେ ମନେ ହୁଏ ନାହିଁ। କିନ୍ତୁ ଜଗତର ମିଥ୍ୟାତ୍ୱ ବୋଧ ନିଜେ ଅନୁଭବ ନ କଲେ ସାଧକ ଆତ୍ମଜ୍ଞାନ ପ୍ରତି ଆଗେଇ ପାରେ ନାହିଁ। ତେଣୁ କହୁଛନ୍ତି ଅସତ୍ ଇଦମ୍ ଅନାତ୍ମ ତତ୍ତ୍ୱଂ ବିଦ୍ଧି ତ୍ୱଂ ମରୁ ମରିଚିକା କଳ୍ପଂ। ମରୁଭୂମିର ମରିଚିକା ସତ୍ୟ ବୋଲି ମନେ ହେଲେ ମଧ୍ୟ ଯେପରି ତାହା ମିଥ୍ୟା, ସେହିପରି ଏ ଜଗତ ଯେତେ ସତ୍ୟ ମନେ ହେଲେ ମଧ୍ୟ ଏହା ବାସ୍ତବରେ ମିଥ୍ୟା। ଏହା ସବୁ ସମୟରେ ମନେ ରଖ। ଶ୍ଳୋକ ନମ୍ବର 124। ଅଥ ତେ ସମ୍ପ୍ରବକ୍ଷାମି ସ୍ୱରୂପଂ ପରମାତ୍ମନଃ ୟତ୍ ବିଜ୍ଞାୟ ନରଃ ବନ୍ଧାତ୍ ମୁକ୍ତଃ କୈବଲ୍ୟମ୍ ଅଶ୍ନୁତେ। ଅର୍ଥାତ୍ ବର୍ତ୍ତମାନ ତୁମକୁ ପରମାତ୍ମାର ସ୍ୱରୂପ ବିଷୟରେ ବିଶେଷ ଭାବରେ କହିବି, ଯାହାକୁ ଜାଣିଲେ ମନୁଷ୍ୟ ବନ୍ଧନରୁ ମୁକ୍ତ ହୋଇ କୈବଲ୍ୟ ଲାଭ କରେ। ଶିଷ୍ୟ ଅନାତ୍ମା କ'ଣ ତାହା ଜାଣିବାକୁ ଚାହିଁଥିଲେ, ଆଉ ପଚାରିଥିଲେ ପରମଃ କୋ ଆତ୍ମା। ଅନାତ୍ମା ବିଷୟ କୁହାହୋଇଛି ବର୍ତ୍ତମାନ, ତେଣୁ କହୁଛନ୍ତି ତୁମକୁ ପରମାତ୍ମାର ସ୍ୱରୂପ ବିଷୟରେ କହିବି, ତାଙ୍କୁ ଜାଣିଲେ ସଂସାର ବନ୍ଧନ ଚାଲିଯିବ, କୈବଲ୍ୟ ଲାଭ କରିବ। ପରମାତ୍ମାର କଥା ଶୁଣି ଅନୁଧାବନ କରିବାକୁ ହେଲେ ଗୋଟିଏ ପ୍ରସ୍ତୁତି ଦରକାର, ଏ ଜ୍ଞାନ ଲାଭ କରିବାର ଅଧିକାରୀ ହେବାକୁ ହୁଏ। ବର୍ତ୍ତମାନ ଶିଷ୍ୟକୁ ଯୋଗ୍ୟ ଅଧିକାରୀ ବୋଲି ବୁଝିଛନ୍ତି, ତେଣୁ ପରମାତ୍ମାର ସ୍ୱରୂପ ବିଷୟରେ କହିବାକୁ ଯାଉଛନ୍ତି। ଶ୍ଳୋକ ନମ୍ବର 125। ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ୍ ଅହଂ ପ୍ରତ୍ୟୟ ଲମ୍ବନ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକଶ ବିଲକ୍ଷଣ। ଅର୍ଥାତ୍ ପଞ୍ଚକଶରୁ ଅଲଗା ଜାଗ୍ରତ, ସ୍ୱପ୍ନ, ସୁସୁପ୍ତି ଏହି ଅବସ୍ଥାତ୍ରୟର ସାକ୍ଷୀ ସ୍ୱରୂପ ଏବଂ ଜୀବର ମୁଁ ବୋଧର ନିତ୍ୟ ଅଧିଷ୍ଠାନ ରୂପରେ କେହି ଜଣେ ସ୍ୱୟଂ ରହିଛନ୍ତି। ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ୍ ଅହଂ ପ୍ରତ୍ୟୟ ଲମ୍ବନ। ଏପରି ଜଣେ କେହି ସ୍ୱୟଂ ଅଛନ୍ତି ଯିଏ ସର୍ବଦା ଅୟମ୍ ଜ୍ଞାନର ଅଧିଷ୍ଠାନ ସ୍ୱରୂପ, ସେ
अवस्थात्रय साक्षी सन पंचकश विलक्षण पंचकशरु अलगा जाग्रत स्वप्न सुसुप्ति ये तीनोटि अवस्थार साक्षी स्वरूप हो से अछन्ति निजे स्वयं अछन्ति माने से अन्य कहारी उपरे निर्भर करन्ति नहीं अन्यपेक्ष से तांकर अस्तित्व अन्य कहारी उपरे निर्भर करे नहीं। जाग्रत स्वप्न सुसुप्ति ये तीन अवस्थार साक्षी रूप से आत्मा अछन्ति से अछन्ति बोली जगत संगरे आम मानंकर आदान प्रदान चालू थाए से अछन्ति बोली स्वप्न रे आमे मन जगत रे विचरण करिबारु आउ सुसुप्ति रे देह मन बुद्धि जेतेबेले लय होई जाए सेतेबेले मध्य से आत्मा द्रष्टा रूप से साक्षी रूप से जाग्रत थांति से पंचकश विलक्षण आमर आत्मा उपरे पांचटी कश अच्छी यथा अन्नमय प्राणमय मनमय विज्ञानमय और आनंदमय कश। अन्नमय कश होची आमर स्थूल शरीर प्राणमय मनमय और विज्ञानमय कश होची आमर सूक्ष्म शरीर आनंदमय कश होची आमर कारण शरीर ये कश गुड़िक आत्मा उपरे गोटे गोटे आवरण किंतु आत्मा ए गुड़िक ठारु पृथक। ओम शांति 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 हरि ओम तत्सत्।